ଯେଉଁମାନେ ଦୁଷ୍କର୍ମ ପାଇଁ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ଦୁଷ୍କର୍ମ। ପ୍ରଥମେ ସାଙ୍ଗ ହୋଇ ସମ୍ପର୍କ ଗଢ଼ିଲେ, ତାପରେ ଏମିତି କଲେ। ଘରକୁ ନେଇ ନିଶାସକ୍ତ ଅବସ୍ଥାରେ ଲୁଟିଥିଲେ ସବୁକିଛି। କଲିକତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟାର ନିଆଁ ନ ଲିଭିଣୁ ଆଉ ଜଣଙ୍କୁ ଦୁଷ୍କର୍ମ। ଯେଉଁଠାରେ ଦୁଷ୍କର୍ମକୁ ନେଇ ଆନ୍ଦୋଳନ ହେଉଥିଲା, ସେହି ଆନ୍ଦୋଳନରତ ଜଣେ ଯୁବତୀଙ୍କୁ ଦୁଷ୍କର୍ମର ଅଭିଯୋଗ। ପ୍ରଥମେ ବନ୍ଧୁତା କଲେ, ଆଉ ତାପରେ ଘରକୁ ଯିବା ବାହାନାରେ ବାରମ୍ବାର କରିଥିଲେ ଦୁଷ୍କର୍ମ। ହଁ ଆଜ୍ଞା, ଜଷ୍ଟିସ୍ ଫର୍ ଆର୍ଜିକର୍ ସ୍ଲୋଗାନ ଉଠାଇ ଟ୍ରେନି ଡାକ୍ତରଙ୍କୁ ନ୍ୟାୟ ଦାବିରେ ଏବେ କଲିକତାରେ ଆନ୍ଦୋଳନ ହେଉଛି। ଆଉ ସେହି ଆନ୍ଦୋଳନ ସ୍ଥଳରେ ପୀଡ଼ିତା ଏବଂ ଯୁବକଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା, ପରିଚୟ ବଢ଼ିଥିଲା, ପରେ ଫେସବୁକ୍ରେ ବନ୍ଧୁତା ବଢ଼ିଲା। ଆଉ ଏହାପରେ ଯୁବତୀ ଜଣକ ସେହି ସଂଗ୍ରାମୀ ସାଥିର ଜାଲରେ ପଡ଼ିଥିଲେ। ଆଉ ନିଶାସକ୍ତ ଅବସ୍ଥାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଖଡ଼ଦହ ଅଞ୍ଚଳରେ ଚାଞ୍ଚଲ୍ୟ ବ୍ୟାପିଛି। ଅଭିଯୋଗ ମୁତାବିକ ଖଡ଼ଦହ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଜାଣିବାକୁ ମିଳିଛି ଯେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାମ ଅର୍ଘ୍ୟ ଦାସ, ଶୁଭମ ଧର, ଉଭୟ ବେଲଘରିଆର ବାସିନ୍ଦା। ତେବେ ଶୁଭମ ଶନିବାର ରାତିରେ ତାଙ୍କ ବନ୍ଧୁ ଅର୍ଘ୍ୟ ଦାସଙ୍କୁ ସାଥିରେ ନେଇ ଯୁବତୀଙ୍କ ଖଡ଼ଦହର ଘରକୁ ଯାଇଥିଲେ। ଅଭିଯୋଗ ଅନୁଯାୟୀ ମଦ୍ୟପ ଅବସ୍ଥାରେ ଦୁଇ ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ କରି ଭିଡ଼ିଓ ମଧ୍ୟ ଉତ୍ତୋଳନ କଲେ। ଏହା ମଧ୍ୟ ଅଭିଯୋଗ ହୋଇଛି ଯେ ସେହି ଭିଡ଼ିଓ ଦେଖାଇ ପୀଡ଼ିତାଙ୍କୁ ବ୍ଲାକମେଲ୍ କରାଯାଉଥିଲା। ଏହି ଘଟଣା ପରେ ପୀଡ଼ିତା ତାଙ୍କୁ ଭୟ ନ କରି ରବିବାର ଖଡ଼ଦହ ଥାନାରେ ନେଇ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ଉଭୟଙ୍କୁ ଗିରଫ କରାଯାଇଛି। ତେବେ ସୋମବାର ଯେତେବେଳେ ଅଭିଯୁକ୍ତମାନଙ୍କୁ ବାରକପୁର ସବ୍ଡିଭିଜନ କୋର୍ଟରେ ହାଜର କରାଯାଇଥିଲା, ସେତେବେଳେ ବିଚାରପତି ପାଞ୍ଚ ଦିନ ପୋଲିସ ହେଫାଜତକୁ ପଠାଇଛନ୍ତି। ସେପଟେ ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା ଖଡ଼ଦହସ୍ଥିତ ବଳରାମ ସେବା ମଣ୍ଡଳ ହସ୍ପିଟାଲରେ କରାଯାଇଥିଲା। ତେବେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯୁବତୀଙ୍କ ସହ ଦୁଷ୍କର୍ମ ହୋଇଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।